ଋତୁସ୍ରାବ ଯନ୍ତ୍ରଣା: ଏହି ସହଜ ଘରୋଇ ଉପଚାର ଚେଷ୍ଟା କରନ୍ତୁ। ଗରମ ସେକ: ତଳିପେଟରେ ଗରମ ପାଣି ବୋତଲ କିମ୍ବା ଗରମ ପାଉଚ୍ ଲଗାଇବା ମାଂସପେଶୀକୁ ଆରାମ ଦେବା ଏବଂ ଯନ୍ତ୍ରଣା କମ୍ କରିବାରେ ସାହାଯ୍ୟ କରେ। ହାଲୁକା ମାଲିସ: ତଳିପେଟର ହାଲୁକା ମାଲିସ ମଧ୍ୟ ଯନ୍ତ୍ରଣାରୁ ମୁକ୍ତି ଦିଏ। ମାଲିସ ପାଇଁ ଆପଣ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ବ୍ୟବହାର କରିପାରିବେ। ଅଦା ଚା: ଅଦାରେ ପ୍ରଦାହ ବିରୋଧୀ ଗୁଣ ଅଛି, ଯାହା ଯନ୍ତ୍ରଣା କମ୍ କରିବାରେ ସାହାଯ୍ୟ କରେ। ଆପଣ ଅଦା ଚା କିମ୍ବା ଅଦା କାଢ଼ା ପିଇପାରିବେ। ତୁଳସୀ: ତୁଳସୀରେ ଯନ୍ତ୍ରଣା ନିବାରଣ ଗୁଣ ଅଛି। ଆପଣ ତୁଳସୀ ଚା କିମ୍ବା ତୁଳସୀ ପତ୍ରର କାଢ଼ା ପିଇପାରିବେ। ମେଥି: ମେଥିରେ ଯନ୍ତ୍ରଣା ନିବାରଣକାରୀ ଗୁଣ ଅଛି। ଆପଣ ମେଥି କାଢ଼ା କିମ୍ବା ମେଥି ଦାନା ପାଉଡର ନେଇପାରିବେ। ବ୍ୟାୟାମ: ଯୋଗ କିମ୍ବା ଷ୍ଟ୍ରେଚିଂ ଭଳି ମୃଦୁ ବ୍ୟାୟାମ ମଧ୍ୟ ଯନ୍ତ୍ରଣାରୁ ମୁକ୍ତି ଦେଇପାରେ। ପୁଷ୍ଟିକର ଖାଦ୍ୟ: ଋତୁସ୍ରାବ ସମୟରେ ପୁଷ୍ଟିକର ଖାଦ୍ୟ ଖାଇବା ଗୁରୁତ୍ୱପୂର୍ଣ୍ଣ। ଫଳ, ପନିପରିବା ଏବଂ ଶସ୍ୟ ଖାଇବା ଦ୍ୱାରା ଯନ୍ତ୍ରଣା କମିଯାଏ।